ନମସ୍କାର, କୁକ୍ ୱିଥ୍ ସିଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୋଟେ ନୂଆ ରେସିପିଟି ପ୍ରସ୍ତୁତ କରିଛି, ଯାହାର ନାଁ ହେଉଛି ଅଣ୍ଡା ମସଲା। ଗୋଟେ ପ୍ୟାନ୍ରେ ଅଳ୍ପ ତେଲ ଗରମ କରି ସେଥିରେ ଅଣ୍ଡା ଗୁଡ଼ିକୁ ଆଡ଼୍ କରି ନେଉଛି। ସେଥିରେ ହାଫ୍ ଚାମଚର ଲୁଣ ଆଡ଼୍ କରି ନେଉଛି। ଖଣ୍ଡ ଖଣ୍ଡ କରି ଭଲ ଭାବରେ ଭାଜି ନେଉଛି। ଏବେ ଅଣ୍ଡାଟି ଭଲ ଭାବରେ ଭାଜି ହୋଇ ଆସିଲାଣି। ଏଠି ଅଣ୍ଡାଟି ଭଲ ଭାବରେ ଭାଜି ହୋଇଯାଇଛି। ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ସେହି ପ୍ୟାନ୍ରେ ଅଳ୍ପ ତେଲ ଦେଉଛି। ସେଥିରେ ଗୋଟେ ଚାମଚର ଜିରା ଆଡ଼୍ କରି ନେଉଛି ଆଉ ଗୋଟେ କଟା ହୋଇଥିବା ପିଆଜ ଆଡ଼୍ କରି ନେଉଛି। ପିଆଜଟି ଭଲ ଭାବରେ ଭାଜି ହୋଇଗଲେ ସେଥିରେ ଗୋଟେ ଚାମଚର କଞ୍ଚା ଲଙ୍କାର ଛେଚାକୁ ଆଡ଼୍ କରି ନେଉଛି। ଗୋଟେ ଚାମଚ ଚିଲି ପାଉଡ଼ର, ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର ଆଉ ଗୋଟେ ଚାମଚ ଧନିଆ ପାଉଡ଼ର ଆଡ଼୍ କରି ନେଉଛି। ଏବେ ଏହାକୁ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ମସଲା ଗୁଡ଼ିକ ଭଲ ଭାବରେ ମିକ୍ସ ହୋଇଯାଇଛି। ଗୋଟେ ଟମାଟରର ପ୍ୟୁରି ଆଡ଼୍ କରି ନେଉଛି। ତେଲ ଛାଡ଼ି ଆସିଲାଣି, ସେଥିରେ ହାଫ୍ ଚାମଚର ଲୁଣ ଆଡ଼୍ କରି ନେଉଛି। ମସଲାରେ ଅଳ୍ପ ପାଣି ଆଡ଼୍ କରି ତାକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ମସଲାଟି ଫୁଟି ଆସିଛି। ଏଥିରେ ଭଜା ହୋଇଥିବା ଅଣ୍ଡାକୁ ଆଡ଼୍ କରି ନେଉଛି। ଗୋଟେ ଚାମଚର ଗରମ ମସଲା ପାଉଡ଼ର, ଧନିଆ ପତ୍ର ଆଡ଼୍ କରି ନେଉଛି। ଏବେ ଏଠି ଅଣ୍ଡା ମସଲା ପ୍ରସ୍ତୁତ ହୋଇଯାଇଛି। ଆଜିର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ।